ମୁଁ କହିବାକୁ ଚାହିଁବି ଯେ ଆପଣ ସମସ୍ତେ ଜାଣିଛନ୍ତି କଟକ ସମ୍ବଲପୁର ନ୍ୟାସନାଲ ହାଇୱେ ଗୋଟିଏ ଏମିତି ରାଜପଥ ଯେଉଁଟା ଉପରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ, କେବଳ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସମସ୍ତ ଲୋକ, ଉପକୂଳ ଅଞ୍ଚଳର ଲୋକ ସମସ୍ତେ ନିର୍ଭର କରନ୍ତି। ଏହି ରାଜପଥ ଏତେ ଇମ୍ପୋର୍ଟାଣ୍ଟ ଆମ ଦୈନିକ ଜୀବନରେ, ଯେ ମାଆ ମାନେ ଏଠାରେ ନିର୍ଭର କରୁଛନ୍ତି, ଆମ୍ବୁଲାନ୍ସ ଆସୁଛି, ଛାତ୍ରଛାତ୍ରୀ ଗଣ ଆସୁଛନ୍ତି, ଅନ୍ୟାନ୍ୟ ପ୍ରକାର ବସ୍ ଆସୁଛି। ଏଇଟା ଗୋଟେ ଏମିତି ରାଜପଥ ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଜରୁରୀ, କିନ୍ତୁ ଗୋଟିଏ ଏଇଟା ଆମର ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ତାର କାମ କମ୍ପ୍ଲିଟ୍ ହେଇନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁଛି କେନ୍ଦ୍ର ସରକାରକୁ, ଯେ ଆଜି ପର୍ଯ୍ୟନ୍ତ ଏଇ କାମ କମ୍ପ୍ଲିଟ୍ କାହିଁକି ହେଇନି। ଆମର ସାଂସଦମାନେ ସାଂସଦରେ ଅନ୍ୟାନ୍ୟ ଟାଇମ୍ରେ ତାକୁ ଆମର ଦାବି ଜଣାଇଛନ୍ତି, ତା ଉପରେ କ୍ୱେଶ୍ଚିନ୍ ପଚାରିଛନ୍ତି, କିନ୍ତୁ ତାପରେ ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ସେମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କେଉଁଆଡ଼େ ଅବହେଳା କଲା। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେଉଁ 400 ଦୁର୍ଘଟଣା ହେଉଛି, ଯେଉଁ ଗତ ଦିନରେ 200 ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400 ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ୍ ହେଇନାହିଁ। ତା ବାବଦରେ ମୁଁ ତାଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମର କୋଷ୍ଟାଲ ହାଇୱେ, ଆପଣ ସମସ୍ତେ ଜାଣିଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2015 8,000 crore ଆମର ଗୋଟେ କୋଷ୍ଟାଲ ହାଇୱେର ସେମାନେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଇଟ୍ସ ଏ ସେମ୍, ଗୋଟେ ଲଜ୍ଜାର କଥା କି ଆଜି ପର୍ଯ୍ୟନ୍ତ ଗୋଟିଏ ବି କାମ ଷ୍ଟାର୍ଟ ହେଇନି। ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରାଯାଉଛି ସେମାନେ କହୁଛନ୍ତି DPR ରେଡି ହେଉଛି, ଟେଣ୍ଡର ବାହାରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଠକିବେ? କେତେ ଦିନ ପର୍ଯ୍ୟନ୍ତ ଡେଭଲପମେଣ୍ଟର କାମରେ ସେମାନେ ନେଗ୍ଲେଜେନ୍ସ କରିବେ? ଏବଂ ତା ବାବଦରେ ବି ଅନ୍ୟାନ୍ୟ ପ୍ରକାରର ନେଗ୍ଲେଜେନ୍ସ ନ୍ୟାସନାଲ ହାଇୱେରେ ହେଉଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଡେଭଲପମେଣ୍ଟର କଥାରେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇବେ ଏବଂ ଠକିବେ? ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର। 92